ବୋଝ ଗଲା। ଆମ ଚମ୍ପାର କାଲି ବାହାଘର ହେଇଯିବ। ଜାଣିଲ ଝୁନୁ ମାଉସୀ, ତମ ପୁତୁରା ତ କୁଆଡେ ଭୋଜି ଖାଇବାକୁ ଯାଉନାହାନ୍ତି। କାଲି ମୁଁ ଏକୁଟିଆ ଯିବି। ହଉ ଲୋ ମା ଗୌରୀ, କାଲି ମନେ କରିକି ଆସିବୁ। କାର୍ଡ ଛାପିବାକୁ ଆଉ ସମୟ ନଥିଲା, ସେଇଥିପାଇଁ ଘର ଘର ବୁଲିକି ମୁଁ କହିଦଉଛି। ହଉ ଲୋ ମା ଗୌରୀ, ତୁ ଥା। ସିଆଡେ ଆହୁରି କେତେ ଘର ବାକି ରହିଲାଣି ଯାଇ କହିବାକୁ। ନ କହିଲେ ସମସ୍ତେ ମୁହଁ ଫଟେଇବେ ନହେଲେ। ଝୁନୁ ପାରା ତା ଝିଅ ବାହାଘର କରୁଥିବାରୁ ଘର ଘର ବୁଲି ସବୁ ପକ୍ଷୀ ମାନଙ୍କୁ ନିମନ୍ତ୍ରଣ କରୁଥାଏ। ହେଇଟି କାଳୁ, କାଲି ଝୁନୁ ମାଉସୀ ଝିଅ ଚମ୍ପାର ବାହାଘର। ଏଇନେ ଝୁନୁ ମାଉସୀ ଆସିଥିଲା ମତେ ଖବର ଦେବାକୁ। କାଲି ମୁଁ ବାହାଘରକୁ ଯିବି। ଆଲୋ ଗୌରୀ, ତୁ ତ ତୋର ବାହାଘରକୁ ଯିବୁ, ମତେ କଣ ପାଇଁ କହୁଛୁ? ତୁ ତ ଜାଣିଛୁ ମୁଁ କୋଉ ବାହାଘରକୁ ବି ଯାଏନି। ଶୁଣୁ, ତୁ କାଲି ଭୋଜି ଖାଇକି ଆସିଲା ବେଳେ ମୋ ପାଇଁ ଖାଲି ପନିର ମସଲା ଟିକେ ଆଣିଥିବୁ। ହେଇଟି କାଳୁ, କହିଦଉଛ ତ ଯାହା ଭାରି ବୋଲି, କେମିତି ଯିବି କାହିଁ ଭାବୁନ? ସବୁ ପକ୍ଷୀ ମାନେ କେତେ ସଜବାଜ ହେଇକି ସେଟାକୁ ଆସିଥିବେ। ମୁଁ କଣ ଏମିତି ନୁଖୁରା ହେଇକି ଯିବି? ବେକରେ ଲଗେଇବାକୁ ହାର ଗୋଟିଏ ବି ନାହିଁ। ଆଲୋ ମତେ କହିଲେ ମୁଁ କଣ କରିବି? ତୋ ମା ତ ଏତେ ବଡ ବଡ କଥା କହୁଥିଲା ବାହାଘରକୁ ଇଆ ଦବ ତା ଦବ ବୋଲି। ତୋ ଗୋଡକୁ ଗୋଟେ ଝୁଣ୍ଟିଆ ବି ଦେଇନି। ହଉ ଛାଡେ ଛାଡେ, ମୁଁ ତୋ ପାଇଁ ଆମ୍ବ ପତ୍ର ଆଉ କନିଅର ଫୁଲରେ ବଡ ହାର ଗୋଟେ କରିଦେବି, ତୁ ପିନ୍ଧିକି ପଳେଇବୁ। କଣ କହିଲ? ନାଇଁ ନାଇଁ, କଣ କହିଲ? ତମ ଗାଁରେ କିଏ ଫୁଲ ପତର ହାର କରିକି ପିନ୍ଧିକି ଯାଉଥିଲେ ଯେ ମୁଁ ପିନ୍ଧିକି ଯିବି? ତମେ ନଦିଅ, ମୁଁ ଯାଉଛି। ମିନୁ ଚଢେଇ ପାଖରେ ଗୋଟେ ଭଲ ହାର ଅଛି, ତାଠାରୁ ନେଇକି ମୁଁ ପଳେଇବି ପିନ୍ଧିକି। ହଉ ଯା, ତତେ ଯଦି ମାଗି ଯାଚି ପିନ୍ଧିବାକୁ ଭଲ ଲାଗୁଛି, ମୁଁ ଆଉ କଣ କହିବି? ମିନୁ ଚଢେଇର ହାର ଆଣିବା ପାଇଁ ଗୋରିକାଉ ମିନୁ ଚଢେଇ ପାଖକୁ ପଳେଇ ଯାଏ। ଆଲୋ ମିନୁ, ଭଲ ଅଛୁଟି? ତୋ ପାଖରେ ଗୋଟେ କାମ ଥିଲା ମ, ସେଇଥିପାଇଁ ତୋ ପାଖକୁ ମୁଁ ଆସିଛି। ହଁ ଗରି ଦିଦି, କୁହ, ମୋ ପାଖରେ ତମର କଣ କାମ ଅଛି? ଆଲୋ ମିନୁ, କଥା କଣ କି, ଝୁନୁ ମାଉସୀ ବା, ତା ଝିଅର କାଲି ବାହାଘର। ମତେ ଆସିକି ନିମନ୍ତ୍ରଣ କରିକି ଯାଇଛି। ମୋ ହାରଟା କୋଉଠି ଅଛି ମୁଁ କାହିଁ ଖୋଜିଲି ପାଇଲିନି। ତୁ ଟିକେ ତୋ ହାରଟା ଦେଲେ ମୁଁ କାଲି ବାହାଘରକୁ ଲଗେଇକି ଯାଆନ୍ତି। ଗୋରି ଦିଦି, ଝୁନୁ ମାଉସୀ ଆସିକି ମତେ ବି କହିକି ଯାଇଛନ୍ତି ମୁଁ ବି କାଲି ବାହାଘରକୁ ଯିବି। ତମକୁ ମୁଁ ଯଦି ହାରଟାକୁ ଦେଇଦେବି, ତାହେଲେ ମୁଁ କଣ ଲଗେଇକି ଯିବି କହିଲ? ଆଲୋ ଏ ମିନୁ, ତୁ ତ ଗରିବ ଚଢେଇଟା, ତୁ ଯଦି ହାର ପିନ୍ଧିକି ନ ଯିବୁ ତାହେଲେ ତତେ କେହି ବି କିଛି କହିବେନି। ମୁଁ ପରା ଜମିଦାର ଘରର ବୋହୁଟା, ମୁଁ ଯଦି ହାର ଗୋଟେ ପିନ୍ଧିକି ନ ଯିବି କେତେ କଣ କହିବେ କହିଲୁ ମତେ? ତମ ଜମିଦାର ତମ ପାଖରେ ରଖ, ମତେ କ୍ଷମା କର, ମୁଁ ତମକୁ ହାର ଦେଇପାରିବିନି। କଣ ହେଲା, ତୁମ ମୁହଁ ଉପରେ ମନା କରିଦେଲୁ? ହଉ ଠିକ ଅଛି, ବେଳ ଆସିବ ମୁଁ ବି ଦେଖିବି। ମିନୁ ଚଢେଇ ତା ହାର ନ ଦେବାରୁ ଗୋରିକାଉ ରାଗ ତମ ତମ ହେଇ ତା ଘରକୁ ଫେରିଯାଏ। ହେଇଟି କାଳୁ, ସବୁ ସରିଗଲା। ସେ ଗରିବ ଚଢେଇ ଆଜି ମତେ ଅପମାନ କଲା। ହାର ତ ଦେଲାନି, ତା ସାଙ୍ଗରେ କେତେ କଣ କହିଗଲା ମତେ। କଣ ହେଲା ତାର ଏତେ ସାହସ? ସେ ମୋ ଗୋରିକି ଅପମାନ ଦବ? ହଉ ଠିକ ଅଛି ଗୋରି, ତୁ ଚିନ୍ତା କରନି, ମୁଁ ଏମିତି କିଛି କରିବି ସିଏ ତତେ ହାର ଦବ ଆଉ ଆସିକି ତୋ ଗୋଡ ଧରି ଭୁଲ ବି ମାଗିବ। ହେଇଟି କାଳୁ, ତମେ ସତ କହୁଛ ନା କଣ ମ? ଯାହା ହଉ, ମୋ ସ୍ୱାମୀ ପରି କିଏ ହବ? ପରଦିନ ସକାଳେ ସବୁ ପକ୍ଷୀ ମାନେ ସଜବାଜ ହୋଇ ଝୁନୁପାରା ଝିଅ ବାହାଘରରେ ପହଞ୍ଚି ଯାଆନ୍ତି। ମିନୁ, ତମ ହାରଟା ବହୁତ ସୁନ୍ଦର ହେଇଛି। ତମେ ଏ ହାରଟାକୁ କୋଉଠୁ ଆଣିଥିଲ? ମତେ ଟିକେ କୁହନ୍ତନି, ମୁଁ ଏମିତି ହାର ଗୋଟେ ଆଣନ୍ତି ମୋ ପାଇଁ। ଆରେ ସୋନି, ମୁଁ କଣ ଏ ହାରଟା କିଣିଛି ନା କଣ ମ? ଏ ହାରଟା ମୋ ବାହାଘରରେ ମୋ ମା ମତେ ଦେଇଥିଲା। ଗୋରି ଦିଦି, ତମେ ଏମିତି ବେକ ଫାଙ୍ଗୁଳା କରିକି କଣ ଆସିଛ? ତମ ବାହାଘରରେ ଯୋଉ ହାର ତମ ମା ଦେଇଥିଲେ ସେଇଟା ପିନ୍ଧିକି ପଳେଇ ଆସିଲନି? ଆଲୋ ସୋନି, ମୋ ହାରଟାକୁ ମୁଁ କୋଉଠି ରଖିଦେଇଛି, ଯେତେ ଖୋଜିଲି ପଛେ ପାଇଲିନି। ସେଇଥିପାଇଁ ମୋ ବେକ ଫାଙ୍ଗୁଳା କରିକି ମୁଁ ପଳେଇ ଆସିଲି। ଗୋରିକାଉ ମନେ ମନେ ମିନୁ ଚଢେଇ ଉପରେ ବହୁତ ରାଗୁଥାଏ। ସବୁ ପକ୍ଷୀ ମାନେ ଥିବାରୁ ଗୋରିକାଉ ମିନୁ ଚଢେଇକୁ କିଛି ବି କହିପାରେନି। ସେପଟେ ମିନୁ ଚଢେଇର ପୁଅ ଘର ସାମ୍ନାରେ ଫୁଟବଲ ଖେଳୁଥାଏ। ସେହି ସମୟରେ କାଳୁକାଉ ଆସି ଚିକୁକୁ କିଡନାପ କରି ନେଇଯାଏ। ଏମିତିରେ ସନ୍ଧ୍ୟା ହେଇଯାଏ। ମିନୁ ଚଢେଇ ଯେବେ ଘରକୁ ଫେରି ଦେଖେ ଘର ଭିତରେ ତା ପୁଅ ଚିକୁ ନାହିଁ। ମିନୁ ଚଢେଇ ବହୁତ ବ୍ୟସ୍ତ ହେଇ ପଡେ। ଆରେ ପୁଅ ଚିକୁ, କୋଉଠି ଅଛୁ? ଆସେ ମୋ ପାଖକୁ। ଲାଗୁଛି ବାହାରକୁ ଯାଇଛି ବୋଧେ, ମୁଁ ଯାଉଛି ବାହାରେ ଦେଖିକି ଆସେ। ତାପରେ ମିନୁ ଚଢେଇ ତା ପୁଅକୁ ଖୋଜିବା ପାଇଁ ବାହାରକୁ ପଳେଇ ଯାଏ। ହେଇଟି କାଳୁ, ମୁଁ ଗୋଟେ ହାର ପିନ୍ଧିକି ଯାଇନଥିଲି ବୋଲି କେତେ ଅପମାନ ସହିବାକୁ ପଡିଲା ମତେ ଆଜି। ତମରି ପାଇଁ ଏତେ ସବୁ ନାଟ। ମୁଁ ଆଉ ତମ ପାଖରେ ରହିବିନି। ଏବେ ଯାଉଛି ଘର ଛାଡି ମୁଁ କୁଆଡେ ପଳେଇବି। ଓହୋ ଗୋରି, ତୁ ଏତେ ଆଉ ରାଗେନି, ତୋ ପାଇଁ ଗୋଟେ ଖୁସି ଖବର ଅଛି। ତୁ ଜାଣିଛୁ ମୁଁ କଣ କରିଛି?
ମିନୁ ଚଢ଼େଇ ପୁଅକୁ ମୁଁ କିଡନାପ କରି ନେଇ ଆସିଛି। କିଛି ଗୋଟେ ପ୍ଲାନ୍ କରିକି ମିନୁ ଚଢ଼େଇ ପୁଅ ବଦଳରେ ମିନୁ ଚଢ଼େଇ ଠାରୁ ହାରଟାକୁ ନେଇ ଆସିବା। ହେଇଟି କାଳୁ, ତମେ ମୋ ପାଇଁ ଏତେ ସବୁ କରିବ ବୋଲି ମୁଁ କେବେ ଆଉ ସେ ସେଉକୁ ମନ ଭରି ଖାଇବାକୁ ଲାଗେ। ଆଲୋ ମିନୁ, ମୋର ଗୋଟେ କଥା ମନେ ପଡିଲା। ଚିଲଗୁଣିଆ କହିବ ଯେ, ହେଲେ ତା ବଦଳରେ ତାକୁ କିଛି ଦବାକୁ ପଡିବ। କିଛି ମୂଲ୍ୟବାନ ଜିନିଷ ତାକୁ ନଦେଲେ ସେ ଜମା ବି କହିବନି। ଗୌରୀ ଦିଦି କୁହ, ମୁଁ କଣ ଦେବି? ତମେ ଯାହା କହିବ ମୁଁ ସେଇଆ ଦବାକୁ ରାଜି ଅଛି। ଆଲୋ ମିନୁ, ତୋ ପାଖରେ ତ ସେମିତି କିଛି ମୂଲ୍ୟବାନ ଜିନିଷ ନାହିଁ। ତୁ ଗୋଟେ କାମ କର, ତୋ ସୁନା ହାରଟାକୁ ଦେଇଦେ। ସୁନା ହାରଟା ମୁଁ ଚିଲଗୁଣିଆକୁ ଦେଇକି ତୋ ପୁଅର ସନ୍ଧାନ ମୁଁ ନେଇ ଆସିବି। ମିନୁ ଚଢ଼େଇ ତା ସୁନାହାରକୁ ଗୋରିକାଉକୁ ଦେଇଦିଏ। ଆଲୋ ମିନୁ, ତୁ ଆଉ ଜମା ବି ଚିନ୍ତା କରନି। ତୋ ପୁଅ ମିଳିଗଲା ବୋଲି ଜାଣେ। ସେପଟେ ଚିକୁ ବନ୍ଧା ହେଇଥିବା ଗଛ ପାଖକୁ କାଳୁ କାଉ ପଳେଇ ଯାଏ। କାଳୁ ଅଙ୍କଲ, ମତେ ଜୋରରେ ସୁସୁ ଲାଗିଲାଣି। ମତେ ଜଲ୍ଦି ଖୋଲି ଦିଅ, ମୁଁ ଟିକେ ସୁସୁ କରିବି।